ପାପାନ୍ତରେ ପକ୍କା ରାସ୍ତା ସ୍ୱପ୍ନ ପାଲଟିଛି। ଜାମଟୁଝୁଲା ଗାଁକୁ ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ସାରା ଖାଲ ଖମା। ଏହି ରାସ୍ତା ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଉପାନ୍ତ ଇଲାକାରେ ଥିବା କଣ୍ଟାଭାଞ୍ଜି ବଙ୍ଗେମୁଣ୍ଡା 16 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା। ଏହି ଗାଁ ବ୍ଲକର ସୀମାନ୍ତରେ ଥିବାବେଳେ ସରକାରୀ ବାବୁଙ୍କ ନଜର ପଡ଼ିପାରିନାହିଁ। ରାସ୍ତାର ଅନେକ ସ୍ଥାନରେ ଖାଲ ଖମାରେ ପରିପୂର୍ଣ୍ଣ ଥିବାବେଳେ ଅନ୍ୟ ମନସ୍କ ହେଲେ ଦୁର୍ଘଟଣାରେ ଜୀବନ ମଧ୍ୟ ଯିବାର ନଜିର ରହିଛି। ମୁରିବାହାଲ ବ୍ଲକର ଡଙ୍ଗରପଡ଼ା ଜିପିର ନୂଆପଡ଼ା ସାଲିପଡ଼ା ଯେନ୍ ଗାଁ ଅଛେ, ଉପାନ୍ତ ଅଞ୍ଚଳ ଅଛେ, ବିଲକୁଲ ମାନେ ବଙ୍ଗମୁଣ୍ଡା ସୀମାବର୍ତ୍ତୀ ଅଞ୍ଚଳ ଅଛେ। ଆଉ ଇନେ ପୁରା ଅଣଦେଖା କରାଯାଉଛେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲାଗି ବାରମ୍ବାର ଆମେ ପ୍ରଶାସନକେ ଦୃଷ୍ଟିଗୋଚର କରୁଛୁଁ। ଖରାଦିନେ ହଉ ବର୍ଷା ଦିନେ ରୋଡ଼ର ଏତେ ଶୋଚନୀୟ ଅବସ୍ଥା ଅଛି, ଇନ ଜନସାଧାରଣ ନାହିଁ ନଥିବା ଅବସ୍ଥା ଭୋଗ କରୁଛନ୍। ଆଉ ଯେନ୍ ଯେତେବେଳେ ଗର୍ଭବତୀମାନେ ଅଛନ୍, ଯେ ରୋଗ ବ୍ୟାଧି ଯେତେବେଳେ ହେସି ଏମାନଙ୍କୁ ବହୁତ ଅସୁବିଧା ହେସି, ଖଟ ସାହାଯ୍ୟରେ ବି ନେବାକେ ପଡ଼ୁଛି ବାଧ୍ୟ ହେଇକିରି, ଆମ୍ବୁଲାନ୍ସ ଆସି ନେଇ ପାର୍ବାର। ରାତି ପାହିଲେ ବିଭିନ୍ନ ଗାଁର ଲୋକେ ଏହି ରାସ୍ତା ଦେଇ ମୁଖ୍ୟ ରାସ୍ତାକୁ ଆସୁଥିଲା ବେଳେ ରାସ୍ତାଟି ଏବେ ଖାଲ ଖମାରେ ବର୍ଷ ତମାମ ଭରି ରହୁଛି। ବହୁମୁଖୀ ଯୋଜନାରେ ଗମନାଗମନେ ସୁବ୍ୟବସ୍ଥା ପାଇଁ ଅନେକ ପକ୍କା ଓ ପିଚୁ ରାସ୍ତା ନିର୍ମାଣ କରାଯାଉଛି, ହେଲେ ଏଠାରେ ତାହା କାର୍ଯ୍ୟକାରୀ ହୋଇନି। ଏପରିକି ପ୍ରଶାସନ ପକ୍ଷରୁ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଦୁଃଖରେ ଯିବା ଆସିବା କରୁଛନ୍ତି ଲୋକେ। ଆମର ଗାଁର ରାସ୍ତା ତ ହେବାର ନାହିଁ, ଆରୁ ତାରିଣୀ ମନ୍ଦିର ଠାନୁ ଆମର ଇଟା ଗଲା ଜାମୁଝୁଲା ତ ବହୁତ ଅସୁବିଧା ହେଇଯାଉଛେ। ଆରୁ ଗର୍ଭବତୀ ମା ମାନକେ ଆମେ ନେଇ ନେଇ ପାର୍ବାର, ରୋଡ଼ ରାସ୍ତା ପୁରା କଚା ଅଛେ, ଗାଡ଼ି ମଟର କିଛି ଆସବାର ନାହିଁ, ଯିବାର ନାହିଁ। ସରକାର ଯଦି ବି ରାସ୍ତା ନେଇ ବନଉଛେ ବେଲେ ଆମେ ଭୋଟ ଦେଇକରି କାଁ ଆମେ ହେଟା କର୍ମୁ? ଆମେ ବ୍ଲକକେ ଯିମୁ ନା ତ ଜିଲ୍ଲାକେ ଯିମୁ, ଆର୍ ସେନେ ଆମେ ଘେରୁ କର୍ମୁ, ଆର୍ ସେବେଲେ ଆମେ ବିଲକୁଲ ଭୋଟ ନେଇ ଦଉଁ। ଆମର ଆଧାର କାର୍ଡ଼ ଫଟୋ ମାନେ ଏଇଟା ଆମର ସବୁ ଆଙ୍କିଦେମୁ। ଫଟି ଆରା ଦିନ 40 ବଛର ହେଲାନେ ମୁଇଁ ରୋଡ଼ ହେବାଟା ଜାଣବାର ନାହିଁ, ଆର୍ କେନ୍ ଅଫିସର ଗଲେ ହେବାର ନାହିଁ, ସରପଞ୍ଚ ଗଲେ ହେବାର ନାହିଁ, କେନ୍ ମେମ୍ବର ଗଲେ ହେବାର ନାହିଁ, ଖାଲି ଭୋଟ ନେବାକେ ଆଗ ନୋଟ ଦିଅଉଛ। ଏବେ ଦେଖୁନ ଆଜ୍ଞା, ଭୋଟ ଦଉନି। ସବୁ ଗାଁରେ ଗମନାଗମନ ପାଇଁ ସରକାର ଅନେକ ଯୋଜନା କରୁଥିଲା ବେଳେ ଏଠାରେ ରାସ୍ତାଟିଏ ନିର୍ମାଣ ହୋଇପାରିନି। ସରକାର କେବେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ତାହା ଏଠାରେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟ ସରକାର ଗ୍ରାମାଞ୍ଚଳର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଟିମ୍ ପିଟୁଛନ୍ତି, ହେଲେ ବଲାଙ୍ଗୀର ଜିଲ୍ଲା ମୁରିବାହାର ବ୍ଲକ ଉପାନ୍ତ ଅଞ୍ଚଳ ନୂଆପଡ଼ା ଗାଁରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ଏହି ଗାଁକୁ ପକ୍କା ରାସ୍ତାଟିଏ ହୋଇପାରିନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗାଁକୁ ସରକାର ପକ୍କା ରାସ୍ତା କରୁଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ ନ୍ୟୁଜ।